हाय साଙ୍ଗମାନେ ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ ହେଉଛି ଆମ ଗୁଡ଼ିଆ। ଦେଖିପାରୁଥିବେ ଏଠାରେ କାଜୁ ଗଛ ଲଗା ହେଇଛି। ପୁଣି କାଜୁ ଗଛ ତଳେ ବିରି ଲଗା ହେଇଛି। ଝୁଡ଼ଙ୍ଗ ମଧ୍ୟ ଅଛି। ଝୁଡ଼ଙ୍ଗ ବର୍ତ୍ତମାନ ଫୁଲ ଫୁଟିବାକୁ ଲାଗୁଛି, ଫଳିବାର ହବ। ଦେଖିପାରୁଥିବେ ଆମ ବିରି ଫୁଲ ହେବାକୁ ଯାଉଛି। ଫୁଲ ହେବା ପାଇଁ ଯାକ ହଉଛି, ଦେଖନ୍ତୁ, ଦେଖିପାରୁଥିବେ ଫୁଲ ହବ। ଆଉ ବିରି ଗୁଡ଼ିଆରେ ମକା ମଧ୍ୟ ମିଶା ଯାଇଛି। ଦେଖିପାରୁଥିବେ ଏକର ଏକର ଲଗା ହେଇଛି। ପୁଣି ଆଉ ଏଇଟା ଇଏ ହେଉଛି କାଠକନ୍ଦା କହିବେ ଆମ ଗାଁରେ। ଦେଖିପାରୁଥିବେ ଏଇଟା ପୁଣି ଚେର ହବ। ଦେଖିପାରୁଥିବେ କିଏ କିଏ ଖାଇଥିବେ ଏ କନ୍ଦା କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ କାଜୁ ଗଛ ମଧ୍ୟ ଲଗା ହେଇଛି। କାଜୁ ଗଛ, ଆମ୍ବ ଗଛ। ଦେଖିପାରୁଥିବେ କାଜୁ ଗଛ। ଦେଖନ୍ତୁ ସେମାନେ ବିରି ଏତେ ବଡ଼ ହେଇଯାଇଛି, ଫୁଲ ଫୁଟିବ। ଦେଖିପାରୁଥିବ କେତେ ବଡ଼ ଜାଗାଟା। ଦେଖିପାରୁଥିବେ ଏପଟେ ମଧ୍ୟ ଅଛି। ଏ ଯାକ ହେଉଛି କନ୍ଦା ଗଛଟା। ଦେଖିପାରୁଥିବେ ପୁରା ଲାଇନରେ ମାନେ ଧାଡ଼ି କରିକି ଲଗା ହେଇଛି। ଦେଖିପାରୁଥିବେ ଏପଟେ ଆମ ଗାଁ ପାହାଡ଼ ଯାକ ଅଛି। ଦେଖିପାରୁଥିବେ କେତେ ବଡ଼ ପାହାଡ଼। ଦେଖନ୍ତୁ ଏ ଯାକ ପୁରା କାଜୁ ଗଛ ଲଗା ହେଇଛି। ବର୍ତ୍ତମାନ ସାନ ଅଛି, ବଡ଼ ହେଇନି। ଦେଖିପାରୁଥିବେ ସେମାନେ କାଜୁ ଗଛ ଲଗା ହେଇଛି, ପୁରା ସାନ ଅଛି। ଦେଖିପାରୁଥିବେ ପୁଣି ଥରେ ତଳେ ବିରି ବୁଣା ହେଇଛି, ଆଉ କାଜୁ ଲଗା ହେଇଛି। ଦେଖିପାରୁଥିବେ କେତେ ଜାଗାଟା। ବହୁତ ବଡ଼ ଜାଗାଟା। ସେଠି ବୋରିଂ ମଧ୍ୟ ଖୋଳା ହେଇଛି। ଦେଖିପାରୁଥିବେ ଏ ହେଉଛି ବୋରିଂଟା। ପାଣି ସେଟିଂ କରାହେଇନି। ସେପଟେ ବହୁତ କାଜୁ ଗଛ ଅଛି। ଏଇଟା ମରିଯାଇଛି, ପୁଣି ସେପଟେ ଅଛି। ଦେଖିପାରୁଥିବେ ଚାଲନ୍ତୁ ଆମେ ଗୁଡ଼ିଆ ସାରା ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମଧ୍ୟ କାଜୁ ଗଛ ଯାକ ଅଛି। ଦେଖନ୍ତୁ କ୍ଲାଇମେଟ୍ କେମିତି ଦେଖାଯାଉଛି ଆମ ଗାଁର। ଦେଖିପାରୁଥିବେ
ଦେଖିପାରୁଥିବେ ବିରି କେତେ ବଡ଼ ହେଇଛି। ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ଲଗା ହେଇଛି କାଜୁ ଗଛ। ଦେଖିପାରୁଥିବେ ଅମୃତଭଣ୍ଡା ଗଛରେ ଲଗା ହେଇଛି, ଫଳିଲାଣି ଅମୃତଭଣ୍ଡା ଗଛ। ଦେଖିପାରୁଥିବେ ଫଳି ଯାଇଛି। ଦେଖିପାରୁଥିବେ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ବହୁତ ଏରିଆରେ ଲଗା ହେଇଛି ଆଜ୍ଞା କାଜୁ ଗଛ। ଦେଖ ଦେଖିପାରୁଥିବେ ସାନ ସାନ ହେଇଛି, ଦେଖାଯାଉନି। ଏପଟେ ମଧ୍ୟ ଅଛି କାଜୁ ଗଛ, ବହୁତ ସାନ ଅଛି, ଦେଖାଯାଉନି। ଗୁଡିଆରେ ମକା ଲଗା ହେଇଛି, ଝୁଣୁଗ ମଧ୍ୟ ଅଛି। এই ଜାଗାଟା ଘାସ ହେଇଯାଇଛି, ସାଙ୍ଗମାନେ ଦେଖିପାରୁଥିବେ ବହୁତ ଘାସ ହେଇଯାଇଛି। ଦେଖିପାରୁଥିବେ ବିରି ଅଛି କିନ୍ତୁ ଘାସ ଯୋଗୁଁ ଦେଖାଯାଉନି। ଦେଖିପାରୁଥିବେ ସାମନେ ଇଏ ହେଉଛି କାଠକନ୍ଦା କୁହନ୍ତି ଆମ ଗାଁରେ। ଦେଖିପାରୁଥିବେ କେତେ ମାତ୍ରା ଲଗା ହେଇଛି, ଦେଖିପାରୁଥିବେ। ତଳେ ବିରି ଅଛି, ଆମ୍ବ ଗଛ ଅଛି। ଦେଖିପାରୁଥିବେ କେତେ ଲଗା ହେଇଛି। ଦେଖିପାରୁଥିବେ ଏମିତି ଗଛ ହବ, ଏଇଟା ଏମିତି ହବ। ଆଡ଼େ ଚେର ଯାକ ଲମ୍ବିବ, ଚେର ଖାଆନ୍ତି, ତରକାରୀ ବନେଇକି ନହେଲେ ସିଝେଇକି ଖାଆନ୍ତି। ଦେଖିପାରୁଥିବେ କନ୍ଦା ଯାହାକୁ ଯଦି ଦରକାର କମେଣ୍ଟ କରନ୍ତୁ। ଦେଖିପାରୁଥିବେ ଇଏ ହେଉଛି କନ୍ଧମୂଳ। ମୋ କନ୍ଧ ଲୋକମାନେ ଏଇଟା
ବହୁତ ମାତ୍ରାରେ କରନ୍ତି। ଦେଖିପାରୁଥିବେ ଏଇଟା ହୁଡ଼ା ପକ୍କା ହେଇଛି, ସେଠି ଦେଖାଯାଉନି। ଦେଖିପାରୁଥିବେ କେତେ ମାତ୍ରାରେ କରାହେଇଛି କନ୍ଧମାଳ। ମକା ମଧ୍ୟ କାଲି ମକା ମିଶା ହେଇଛି। ଦେଖିପାରୁଥିବେ କେତେ ମାତ୍ରାରେ ବିରି ବୁଣା ହେଇଛି। ବର୍ତ୍ତମାନ ବର୍ଷ ଫଳିବ ନ ଫଳିବ କହି ହବନି। ଦେଖିପାରୁଥିବେ ବର୍ଷା ପକେଇଲାଣି ସେପଟେ, ପାହାଡ଼ ଯାକର ବର୍ଷା ସବୁ ହେଲାଣି। କାଜୁ ଗଛ, ଏଠାରେ ଗଛ କାଣ୍ଡଳ କୁହନ୍ତି, ସେଇ ଯାକ ବି ଲଗା ହେଇଛି। ଦେଖିପାରୁଥିବେ ଏ କାନ୍ଦଳ, ଗଛ କାନ୍ଦଳ କହନ୍ତି ଏ ଯାକ। ବଡ଼ ବଡ଼ ହେଇଛି, ବର୍ତ୍ତମାନ ଫୁଲ ଫୁଟିବାକୁ ଆରମ୍ଭ ହବ। ଦେଖିପାରୁଥିବେ ଦେଖିଲେ ସାଙ୍ଗମାନେ ବିରି ଗୁଡ଼ିଆ କାଜୁ ଗଛ ମଧ୍ୟ ଦେଖିଲେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।